ପିଲାମାନେ, ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ ଆମେ ଆୟତ କ୍ଷେତ୍ରର କିଭଳି ଭାବରେ ପରିସୀମା ନିର୍ଣ୍ଣୟ କରିପାରିବା। ଆଜି ପଢ଼ିବା ଗୋଟେ ବର୍ଗ କ୍ଷେତ୍ରର ଆମେ କିଭଳି ଭାବେ ପରିସୀମା ନିର୍ଣ୍ଣୟ କରିପାରିବା। ଆମେ ଜାଣିଛେ, ଗୋଟିଏ ବର୍ଗ କ୍ଷେତ୍ରର ଚାରି ବାହୁ ପରସ୍ପର ସମାନ। ତେବେ ଏ ବି ସି ଡି ଏଇଟା ଦୈର୍ଘ୍ୟ ହେଲେ ଏଇଟା ପ୍ରସ୍ଥ। ତେବେ ଆମେ ଜାଣିଛେ, ଗୋଟେ ବର୍ଗ କ୍ଷେତ୍ରର ଚାରି ବାହୁ ସମାନ, ତାହେଲେ ଦୈର୍ଘ୍ୟ ସମାନ କ'ଣ ହେଇପାରିବ? ପ୍ରସ୍ଥ। ଯଦି ଆମେ ଏହି ବର୍ଗଚିତ୍ରର ପରିସୀମା ବାହାର କରିବାକୁ ଚେଷ୍ଟା କରିବା, ତେବେ କ'ଣ କରିବା? ଯଦି ଗୋଟେ ପିଲାଟି ଏରୁ ବିକୁ ଆସିବ, ବିରୁ ସିକୁ ଯିବ, ସିରୁ ଡିକୁ ଯିବ ଏବଂ ଡିରୁ ପୁନଶ୍ଚ ଏକୁ ଆସିବ, ତେବେ ସେଇ ପିଲାଟି ଏହି ବର୍ଗକ୍ଷେତ୍ରର ପରିସୀମା ବାଟ ଅତିକ୍ରମ କରିବ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କ'ଣ ହେଉଯିବ? ଏ ବି, ଏରୁ ବି ଆସିଲା ଏ ବି, ପୁନଶ୍ଚ ବିରୁ ସିକୁ ଗଲା ବି ସି, ପୁନଶ୍ଚ ସିରୁ ଡିକୁ ଆସିଲା ସି ଡି, ପ୍ଲସ୍ ଡିରୁ ଏକୁ ଆସିଲା ଡି ଏ। ତେବେ ବର୍ତ୍ତମାନ ଏ ବି ହେଉଛି କେତେ ନା ପ୍ରସ୍ଥ। ପ୍ରସ୍ଥ ବର୍ତ୍ତମାନ ପ୍ରସ୍ଥ ଦୈର୍ଘ୍ୟ ସହିତ ସମାନ। ତେଣୁକରି ଏ ବି ଜାଗାରେ ଆମେ କ'ଣ ପକାଇ ପାରିବା? ଦୈର୍ଘ୍ୟ। ପୁନଶ୍ଚ ବି ସି ଜାଗାରେ ମଧ୍ୟ କେତେ ପଡ଼ିପାରିବ? ଯେହେତୁ ଏଡିଟା ଦୈର୍ଘ୍ୟ, ତେବେ ବି ସିଟା ମଧ୍ୟ ଦୈର୍ଘ୍ୟ। ତେବେ ଏଇଟା ଦୈର୍ଘ୍ୟ। ପୁନଶ୍ଚ ସି ଡି, ସି ଡି ମଧ୍ୟ ଦୈର୍ଘ୍ୟ ସହିତ ସମାନ। ଯେହେତୁ ଗୋଟିଏ ବର୍ଗକ୍ଷେତ୍ରର ଚାରି ବାହୁ ପରସ୍ପର ସମାନ, ତେଣୁ ସି ଡି ଜାଗାରେ ଆମେ କ'ଣ ପକାଇ ପାରିବା? ଦୈର୍ଘ୍ୟ। ପୁନଶ୍ଚ ଡି ଏ ମଧ୍ୟ ଦୈର୍ଘ୍ୟ। ତେବେ ବର୍ତ୍ତମାନ କେତେଟା ଦୈର୍ଘ୍ୟ ହେଇଗଲା? ଚାରିଟା ଦୈର୍ଘ୍ୟ। ତାହେଲେ ତାର ପରିସୀମା କ'ଣ ହେଇଯିବ? ଫୋର୍ ଇଣ୍ଟୁ ଦୈର୍ଘ୍ୟ। ଯେହେତୁ ଦୈର୍ଘ୍ୟଟା ପ୍ରସ୍ଥ ସହିତ ସମାନ, ତେବେ ଆମେ କ'ଣ ଲେଖିପାରିବା ମଧ୍ୟ? ଫୋର୍ ଇଣ୍ଟୁ ପ୍ରସ୍ଥ। ମାତ୍ର ଏ ଦୈର୍ଘ୍ୟ ପ୍ରସ୍ଥ ସେ ଯାହା ହେଉ ନା କାହିଁକି, ସେମାନେ ଇଣ୍ଡିକେଟ୍ କରୁଛନ୍ତି ଗୋଟିଏ ବାହୁର ଦୈର୍ଘ୍ୟକୁ ଇଣ୍ଡିକେଟ୍ କରୁଛନ୍ତି ବାହୁର। ତେଣୁକରି ଆମେ ଏଇ ବୋଥ୍ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଗାରେ ଆମେ ଲେଖିପାରିବା ବାହୁ। ତାହେଲେ ସମାନ ଫୋର୍ ଇଣ୍ଟୁ ବାହୁ ଏକକ। ତେବେ ଏଥିରୁ ଆମେ ଜାଣିଲେ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ର ସୂତ୍ର ହେଉଛି 4 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ।